ଆଜି ସେ ଭୋଜି ଖାଇବାକୁ ଯାଇଥିଲୁ ନାକି ଭଲ ଭଲ ଆଇଟମ୍ ହେଇଥିଲା ପେଟ ଭର୍ତ୍ତି ଖାଇ ଦେଇଛି ଆଉ ତ କିଛି ଇଚ୍ଛା ହଉନି କ'ଣ ରାନ୍ଧିବା ରାତିକୁ ତ କ'ଣ କରିବୁ ରୁଟି ଗୋଟେ କରିବୁ ଆଉ କ'ଣ ଭୁଜିଆ ଭୁଜି କ'ଣ କରିବୁ ଭଜା ଭୁଜି ଭଜା ଭୁଜି ପନିର ଭୁଜି ଆଉ ରୁଟି କରିଦେବି କି କରିଦେ। କ'ଣଟା ଗୋଟେ କହୁଥିଲୁ ସେତେବେଳେ ଏ ଗୋଟେ ଗୋଟେ ଗାଁରେ ଗୋଟେ ଶିକାରୀ ଗୋଟେ ହଁ ସେ ସବୁବେଳେ ପଶୁ ମାରିକି ପଶୁ ପକ୍ଷୀ ଏମାନଙ୍କୁ ମାରିକି ଶିକାର କରୁଥିବ ଶିକାର କରିକି ବହୁତ ପାପ ଅର୍ଜିଥିବ ହଁ ହେଲେ ସିଏ କ'ଣ କରିବ ନା ଏତେ ହେଲେ ତାକୁ କିଏ ବି ଭଲ ପାଉନଥିବେ ଗାଁର ଲୋକ ପିଲାବେଳେ ସେମିତି ଦୁଷ୍ଟ ଥିଲା ବାଟୁଳି ଧରି ଖେଳୁଥିଲା ପଶୁ ପକ୍ଷୀମାନଙ୍କୁ ଗଛରେ ବସିଥିଲେ ସେମାନଙ୍କୁ ମାରୁଥିଲା ଏମିତି କରୁଥିଲା ଶେଷରେ ତା ବାପା ମା ସମସ୍ତେ ମରିଗଲେ ଗାଁ ଲୋକ ତାକୁ କିଏ ବି ଭଲ ପାଇଲେ ନାହିଁ ସେଠୁ ସିଏ କ'ଣ କଲା ନାଇଁ ମୁଁ ଆଉ ଘରେ ରହିବି ନାହିଁ ତୀର୍ଥରେ ବାହାରିବି ବୋଲି ବାହାରିଲା ସେଠୁ ଗଲା ଯାଉ ଯାଉ କ'ଣ କଲା ଗୋଟେ ସମୁଦ୍ର କୂଳରେ କେତେ ଜଣ ବାବା ବସିକିରି ଇଏ କରୁଥିବେ ପୂଜା କରୁଥିବେ ତୁଳସୀ ପୂଜା କରୁଥିବେ ହେଲେ ଇଏ ଭାବିବ ହଁ ଏଠି ବଢ଼ିଆ ଦୀପ ସଳିତା ଦୀପ ଘିଅ ଏସବୁ ବିକିକି ମୁଁ ବଞ୍ଚିଯିବି ଆଉ ବେଶୀ ଖର୍ଚ୍ଚ କରିବା ପାଇଁ ବେଶୀ ବଜେଟ୍ ମୋର ନାହିଁ ଆଉ ଏଠି କରିବି ବୋଲି ସେ ଭାବିକି ସେ କ'ଣ କରୁଛି ଯାଇଛି ଯାଇକି ସେ ସବୁଦିନ ସେ ସକାଳୁ ଉଠୁଥିବ ଦୀପ ଘିଅ ସଳିତା ଧୂପ କାଠି ଅଳ୍ପ ବଜେଟ୍ରେ ସେ ବିକ୍ରି କରୁଥିବ ଆଉ ସେମାନେ କ'ଣ ପଢ଼ୁଛନ୍ତି କ'ଣ ପୂଜା କରୁଛନ୍ତି ସେ ଦେଖୁଥିବ ଶୁଣୁଥିବ ଏମିତି ହଉ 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 ଦିନେ ଯେକୌଣସି ସେମିତି ଚାଲିଥିବ ତାର ଦିନେ କ'ଣ କରିବ ନା ସେ ଫେରିଲା ବେଳକୁ ତାକୁ ଗୋଟେ ସାପ ମାରିଦେବ ସାପ ମାରିଲେ ସେ ମରିଗଲି ପାଟି କରିବ ତାକୁ କେତେ ବଞ୍ଚେଇବା ପାଇଁ ଚେଷ୍ଟା କରିବେ ମାତ୍ର ତାର ପାପର ଭଣ୍ଡା ଏତେ ହେଇଯାଇଥିବ ଯେ ତାକୁ କେହି ବଞ୍ଚେଇ ପାରିବେନି ସେ ମରିଯିବ ମରିଗଲେ ତାକୁ କ'ଣ କରିବେ ଯମଦୂତ ଆସିବେ ଆସିକି ତାକୁ ନେଇଯିବେ ନେଇଗଲା ପରେ ସେମାନେ କ'ଣ କରିବେ ତାକୁ ତେଲ କଡ଼େଇରେ ପକେଇବେ ପକେଇଲେ ସେ ସେତେବେଳେ ଯମରାଜ ଆସି କହେ ହେ ହେ ସେ ତା ତେଲ କଡ଼େଇରେ କାହିଁ ପକେଇଲ ସେ ଏତେ ବି ପାପ କରିନି ତାର ପୁଣ୍ୟ ହେଇଯାଇଛି ପାପ କରିବା ତୁଳନାରେ ପୁଣ୍ୟ ବି ତାର ହେଇଯାଇଛି ଆଉ ସେ ପୂଜା କରି କରି ସେ ପୁଣ୍ୟ ଅର୍ଜନ କରିଦେଇଛି ସେଠୁ ସେ କହିବେ ସେ କେମିତି ପୁଣ୍ୟ ଅର୍ଜନ କଲା ସେ ବାବା ମାନଙ୍କର ପାଖରେ ରହିକି ସେ କାର୍ତ୍ତିକ ପୁରାଣ ଶୁଣିଥିଲା ଆଉ ତାର ପୁଣ୍ୟ ହେଇଯାଇଛି ଆଉ ତାକୁ କାହିଁ ତମମାନେ ଇଏ କରୁଛ ତାକୁ ଛାଡ଼ିଦିଅ ବୋଲି ସେଠୁ ତାକୁ ଇଏରୁ ବାହାର କରିବେ ବାହାର କରିକି ତାକୁ ରଖିବେ ହେଲେ ସିଏ ମାନେ ଜୀବନରେ କିଛି ଯଦି ଆମେ ପାପ କରିଥିଲେ ବି କିଛି ପୁଣ୍ୟ କରିବାର ଅଛି ଯଦି ଆମେ ପୁଣ୍ୟ କାମ ନ କରିବା ତାହେଲେ ଆମର ନର୍କ ଗତି ଅଛି ସେଇଟା ପାଇଁ ସିଏ କ'ଣ କରିବ ତାର ମୁକ୍ତି ସେଇଠି ତାକୁ ସେ ତେଲ ଭାଣ୍ଡକୁ ବାହାର କରିବେ ବାହାର କରିକି ବାହାରେ ଛାଡ଼ିବେ ବାହାରେ ଛାଡ଼ିଲା ପରେ ସିଏ ସେଇଠୁ ମୁକ୍ତି ପାଇଛି ଆଉ ଆମେ ମଧ୍ୟ ଏଇ ଯୁଗରେ ଆମେ କ'ଣ ପଶୁ ମାରିକି ତାର ମାଂସ ଖାଉଛୁ ନିରୀହ ଛେଳି କୁକୁଡ଼ା ଏମାନଙ୍କୁ ମାରିକି ଖାଇ ଦେଉଛୁ ଆମର ବି କେତେ ପରିମାଣରେ ପାପ ହେଇଯାଉଛି ହେଲେ ସେ ପାପ ଆମେ କରିବା ନାହିଁ ଯଦି ସେ ପାପ କରିବା ତାହେଲେ ସେ ଶିକାରୀ ଭଳିଆ ଆମର ମଧ୍ୟ ହବ ହେଲେ ସିଏ କ'ଣ କାର୍ତ୍ତିକ ପୁରାଣ ଶୁଣିଲା ଦୀପ ଘିଅ ଏସବୁ ବିକ୍ରି କରିକି ତାର କିଛିଟା ପୁଣ୍ୟ ପାଇଗଲା ସେଇଟା ପାଇଁ ଏତେ ବଡ଼ ପାପୀ ହେଲେ ମଧ୍ୟ ତାକୁ ମୁକ୍ତି ମିଳିଗଲା ସେଇଟା ପାଇଁ ଜୀବନରେ ଆମେ କିଛି ଭଲ କାମ କରିବା ଖରାପ କାମ କରିବା ନାହିଁ ଯଦି ଖରାପ କାମ କରିବା ତାହେଲେ ଆମର ମୁକ୍ତି ହେଇପାରିବ ନାହିଁ ଆଉ ଆମେ ଗଲାବେଳେ କେତେ ସମ୍ପତ୍ତି ଅର୍ଜନ କଲେ ମଧ୍ୟ ଆମେ କିଛି ଧରିକି ଯିବାନି ଦିଟା ହାତ ଖାଲି କରିକି ଆମେ ସ୍ୱର୍ଗକୁ ଆମେ ଯିବା ଫେରିବା ଆମର ହାତରେ କିଛି ବି ନଥିବ ଯଦି ଭଲ କାମ କରିଥିବା ଆମ ପଛରେ ଶବ ପଛରେ ଯେଉଁ ଲୋକ ଯାଉଥିବେ ସେମାନେ କହିବେ ଭଲ ଲୋକଟା ଯଦି ଭଲ କାମ କରିବା ନାହିଁ ତାହେଲେ କହିବେ ଏ ବଦମାସଟା କହିବେ ସେଇଟା ପାଇଁ ଜୀବନରେ ସବୁବେଳେ ଜଣକୁ ସାହାଯ୍ୟ କରିବା ଦେବା ନେବା ଯେତିକି ପାରୁ ପର୍ଯ୍ୟନ୍ତ ସମସ୍ତଙ୍କୁ ଦାନ ପୁଣ୍ୟ ଏସବୁ କରିବା ତାହେଲେ ଆମର ମୁକ୍ତି ଭଲ ହେଇପାରିବ ଆଉ ସେଇଟା ପାଇଁ ଆମେ ଜୀବନରେ ସବୁବେଳେ ନିଜର ସ୍ୱାର୍ଥ ଛାଡ଼ିଦେବା ମୋର ପରିବାର ମୋର ବୋଲି ଏ ସ୍ୱାର୍ଥ ଛାଡ଼ିଦେବା ଛାଡ଼ି ଦେଇକି ଆମେ କିଛି ଭଲ କାମ କରିବା ତାହେଲେ ଆମର ମୁକ୍ତି ହେଇପାରିବ ଏଥିରୁ ଆମେ ଜାଣିଲୁ ଯେ
ମାନେ ଆମେ ଯେତେ ପାପ କଲେ ମଧ୍ୟ ଯଦି କିଛିଟା ପୁଣ୍ୟ କରିବ ତାହେଲେ ଆମର ମୁକ୍ତି ସୁନିଶ୍ଚିତ। ତ ସାଙ୍ଗମାନେ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ ଜଣେଇବେ। ଆଉ ଚ୍ୟାନେଲରେ ପ୍ରଥମ ଥର ଦେଖୁଛନ୍ତି ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ରହିଲି, ବାଏ।